ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲଭ୍ ହଂସଦା। ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି। ମିଛ କହି ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରଳ ଲୋକଙ୍କୁ ଠକି ନିଜେ ଫେମସ୍ ହେଉଛନ୍ତି। ଆମ ଓଡ଼ିଶାର ଲୋକେ ସହଜରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରିଦିଅନ୍ତି। ଅନ୍ୟ ମଣିଷ ମନରେ କଷ୍ଟ ହେଲେ ଛାତିରେ ଲଗାଇ ଦିଅନ୍ତି। ସେମିତି ଗରିବ ପରିବାରରୁ ଯାଇଥିବା ଲଭ୍ ହଂସଦାଙ୍କ କାର୍ଯ୍ୟ ଦେଖି ଓଡ଼ିଶାର ଲୋକେ ଇମୋସନାଲ ହେବା ସହିତ ଲଭ୍ ହଂସଦାଙ୍କୁ ସପୋର୍ଟ କରିଥିଲେ ଯେ ଗୋଟିଏ ଗରିବ ପରିବାରରୁ ଜଣେ ଏମିତି ନାଁ କରୁଛି। ତାଙ୍କର ସବୁ କାମକୁ ପ୍ରଶଂସା କରୁଥିଲେ। ହେଲେ ସମୟ ବଦଳିବା ସହ ଏବେ କିଛି ସୋସିଆଲ ମିଡିଆରେ ଏମିତି ଅଭିଯୋଗ ହେଉଛି ଯେ ଲଭ୍ ହଂସଦା ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଯେଉଁ ଦେଶକୁ କେହି ଯାଇନାହାନ୍ତି, ଯେଉଁ ଦେଶର ସେହି ସ୍ଥାନକୁ କେହି ଆଗରୁ ଦେଖିନାହାନ୍ତି, ସେମିତି ସ୍ଥାନକୁ ଯାଇ ମିଛ ଗପ ଗପୁଛନ୍ତି ଲଭ୍ ହଂସଦା। ଆଉ ଏସବୁ ଅଭିଯୋଗ ପରେ ବି କେବେ ଲଭ୍ ହଂସଦା ଅଟକି ନାହାନ୍ତି, କାରଣ ଯାହାର ଉଦ୍ଦେଶ୍ୟ ଠିକ୍ ଥାଏ, ସେ ଏମିତି କଥାକୁ କେବେ ଦେହକୁ ନିଏନି। ତେବେ ଲଭ୍ ହଂସଦା ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ସତ, କିନ୍ତୁ ତା ବଦଳରେ ସେ ଅନେକ ଟଙ୍କା ବି ସେ ସବୁ ଦେଶକୁ ଯାଆସ କରିବାରେ ଖର୍ଚ୍ଚ କରିଦିଅନ୍ତି, ବ୍ଲଗିଂ ଭିଡ଼ିଓ ପ୍ରସ୍ତୁତ କରିବାରେ ଖର୍ଚ୍ଚ କରିଦିଅନ୍ତି। ତେବେ ଲଭ୍ ହଂସଦା ଜଣେ ଆଦିବାସୀ ଜନଜାତିରୁ ହୋଇଥିଲେ ମଧ୍ୟ ଅତି ବିପଜ୍ଜନକ ସ୍ଥାନକୁ ଯାଇ ଟ୍ରାଭେଲିଂ ଭିଡ଼ିଓ ବନେଇବାକୁ ସେ ସାହସ କରନ୍ତି, ଡରନ୍ତି ନାହିଁ। ଲଭ୍ ହଂସଦା କହିବା ଅନୁସାରେ, ଲୋକଙ୍କୁ ଭଲ ପାଇବା ଯେମିତି ତାଙ୍କୁ ସବୁବେଳେ ସାହସ ଦିଏ ଯେ ସେ ଏମିତି ସବୁ ଦେଶ ଆଉ ସ୍ଥାନକୁ ଯାଇ ବିପଜ୍ଜନକ ପରିସ୍ଥିତିରେ ଭିଡ଼ିଓ ପ୍ରସ୍ତୁତ କରିପାରନ୍ତି ଆଉ ଓଡ଼ିଆ ଲୋକ ଦେଖିପାରନ୍ତି। ହଁ କି? ଯାହାକି କେତେ ସହଜ ଆଉ କେତେ କଷ୍ଟକର କାମ, ତାହା ଆପଣ ବି ସହଜରେ ଅନୁମାନ କରିପାରୁଥିବେ। ତେବେ ଲଭ୍ ହଂସଦା ୟୁଟ୍ୟୁବରୁ କମାଉଥିବା ଲକ୍ଷ ଲକ୍ଷ ଟଙ୍କା ଉପରେ ସମସ୍ତଙ୍କର ନଜର। ଆଉ ଏମିତି କୁଆଡ଼େ ଟଙ୍କା କମେଇବା ପାଇଁ ସେ ଯାଇଥିବା ଦେଶ ବିଷୟରେ କୁଆଡ଼େ ମିଛ କହିଦିଅନ୍ତି, ଆଉ ଯେଉଁଥିରେ ୟୁଟ୍ୟୁବରୁ ଅଧିକ ଦର୍ଶକ ଦେଖୁଛନ୍ତି ସେଇ ଭିଡ଼ିଓକୁ। କିନ୍ତୁ ଆପଣ ବି ଜାଣିଥିବେ, ବର୍ତ୍ତମାନର ସମୟ ହେଉଛି ଇଣ୍ଟରନେଟ୍ର ସମୟ। ଯେକୌଣସି ସ୍ଥାନ ବିଷୟରେ, ଯେକୌଣସି ଦେଶ ବିଷୟରେ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିଲେ ଜାଣିପାରିବେ ଯେ କିଏ ସତ ଆଉ କିଏ ମିଛ କହୁଛି। ତେବେ ଲଭ୍ ହଂସଦା ଖାଲି ଅନ୍ୟ ଦେଶକୁ ଯାଇ ଆଦିବାସୀ ଲୋକଙ୍କ ଜୀବନଶୈଳୀ ଦେଖାଉଛନ୍ତି ତାହା ନୁହେଁ, ଓଡ଼ିଶାର ପରମ୍ପରା ବିଷୟରେ ବି କହୁଛନ୍ତି ଅନ୍ୟ ଦେଶରେ, ଆଉ ସେମାନଙ୍କ ମୁହଁରେ ଜୟ ଜଗନ୍ନାଥ, ଜୟ ଓଡ଼ିଶା ଏଭଳି ବୁଲାଉଛନ୍ତି। ସେଥିପାଇଁ ଆଜି ଲଭ୍ ହଂସଦା ଓଡ଼ିଆ ଲୋକଙ୍କର ଆଦୃତ ମଧ୍ୟ ହୋଇଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି। ହେଲେ ଯେଉଁ କିଛି ସୋସିଆଲ ମିଡ଼ିଆ ୟୁଜର ଏମିତି ଲଭ୍ ହଂସଦାଙ୍କୁ ବିରୋଧ କରନ୍ତି ଆଉ ଏମିତି ସବୁ ଅଭିଯୋଗ କରନ୍ତି, କୁହାଯାଉଛି ସେମାନେ ତାଙ୍କର ଅଯଥା ସମୟ ନଷ୍ଟ କରୁଛନ୍ତି, ଲଭ୍ ହଂସଦାଙ୍କ ପରି କାର୍ଯ୍ୟ କରିପାରିବେନି, ସେଥିପାଇଁ ତାଙ୍କ ପଛରେ ପଡ଼ିଛନ୍ତି। ତେବେ ଅନ୍ୟ ଦେଶର ସ୍ଥାନ, ପରିବେଶ ବିଷୟରେ ଅଧିକ ଜାଣିବା ପାଇଁ ଲଭ୍ ହଂସଦାଙ୍କ ଭିଡ଼ିଓ ଦେଖିଲେ ଲୋକମାନଙ୍କୁ ସହଜ ହେଉଛି। କହିବାକୁ ଗଲେ ଲଭ୍ ହଂସଦାଙ୍କର ସ୍ୱପ୍ନ ପୂରଣ ହେଉଛି ଆଉ ଦର୍ଶକ ନୂଆ ତଥ୍ୟ ଆଉ ଦୃଶ୍ୟ ଦେଖିବାକୁ ପାଉଛନ୍ତି।